ଶିକ୍ଷକଙ୍କ ମାଡ଼ରେ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏନେଇ ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବଡ଼ବାରବା ପଞ୍ଚାୟତର ପାର୍ତ୍ତିଗୁଡ଼ା ଗାଁରେ ଏବଂ ସେ ସ୍କୁଲର ସମ୍ପୃକ୍ତ ଶିକ୍ଷକ ଜଣକ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଅନିତା ନାୟକଙ୍କ ମାଡ଼ ମାରିଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏବଂ ଏ ନେଇ ଏ ଘଟଣା ଘଟିବା ପରେ ଆଜକୁ 5 ଦିନ ହେଲାଣି ଗାଁର କୌଣସି ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲକୁ ଯାଉନାହାନ୍ତି, ସ୍କୁଲକୁ ଟୋଟାଲି ଯାଉନାହାନ୍ତି। ଏବଂ ଏ ସଂକ୍ରାନ୍ତରେ ଆମେ କଥା ହେବା। ଆମେ ସମ୍ପୃକ୍ତ ମୃତ ଛାତ୍ରୀଙ୍କ ବାପା ମା' ରହିଛନ୍ତି। କେଉଁ କାରଣ ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହେଲା ଏବଂ କିଏ ତାଙ୍କୁ ମାଡ଼ ମାରିଲା, ସେ ନେଇ କଥା ହେବା। ତାଙ୍କ ମା' ରହିଛନ୍ତି। ଆପଣଙ୍କ ନାଁ କ'ଣ? ବିଷ୍ଣୁ ନାୟକ। ହେଁ? ବିଷ୍ଣୁ ନାୟକ। ଆଚ୍ଛା, ଝିଅ ମାନେ କେମିତି କ'ଣ ତାର ମୃତ୍ୟୁ ହେଲା କୁହ। ମୋ ପିଲା ସ୍କୁଲକୁ ଯାଇଥିଲା, ମରିଗଲା, ମାଷ୍ଟର ବାଡ଼େଇ ଦେଲା। ଆଉ ଡର ଚମକା ହେଇଥିବ ବୋଲି ମୋ ପିଲାକୁ ଆଣିଗଲୁ ଝାଡ଼ ଫୁଙ୍କ କରିବୁ ବୋଲି। ଗଲା ବେଳକୁ ମୋ ପିଲା ମରିକି ପଡ଼ିଛି, ମାଷ୍ଟର ବାଡ଼େଇ ଦେଇଛି। ଆଚ୍ଛା, କେମିତି ଜାଣିଲେ ଆପଣଙ୍କ ଝିଅକୁ ସମ୍ପୃକ୍ତ ଶିକ୍ଷକ ଜଣକ ବାଡ଼େଇଛନ୍ତି, ମାଡ଼ ମାରିଛନ୍ତି? ତା କିଏ କହିଲା? ସାଥୀ ପିଲାମାନେ କହିଲେ। ହଁ, ତା ସାଥୀ ପିଲାମାନେ କହିଲେ। ତିନିଥର ବାଡ଼େଇବାରୁ ପିଲା ମଝି ପିଠିକି ମରିଗଲା। ଆଚ୍ଛା। କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆଉ ତାକୁ ଦଣ୍ଡ ଆକା ଦେବୁ ଆଉ। ଦଣ୍ଡ ଦରକାର? ହଁ। ଆଚ୍ଛା, ଆଉ ଶୁଣୁଥିଲେ, କାହିଁକିନା ସମ୍ପୃକ୍ତ ଶିକ୍ଷକ ଜଣକ ତାଙ୍କ ବାପା ରହିଛନ୍ତି ମୃତ ଛାତ୍ରୀଙ୍କ। ଆଜ୍ଞା, ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଝିଅଙ୍କର ମୃତ୍ୟୁ ଘଟିଥିଲା ସ୍କୁଲରେ, ଶିକ୍ଷକଙ୍କ ବାଡ଼େଇଥିଲେ? କ'ଣ କହିବେ? ଶିକ୍ଷକ କେମିତି ଜାଣିଲେ ବୋଲି ସାର୍, ସେଠି ଛୋଟ ପିଲାମାନେ ତା ପାଖ ଯେଉଁ ପିଲାମାନେ ବସିଥିଲେ, ସେମାନେ କହିଲେ। ମାଷ୍ଟର ଡାକି ଆସିଲା ମୋତେ। ମୁଁ ବିଲ ଆଡ଼ୁ ଆସିକି ଘରେ ଥିଲି। ମୁଁ ଏ ଭିତରେ ଗଲା ପିରିୟଡ଼ରେ ମୋତେ ଦେଖିଲା, ଦେଖିକିରି ମୁଁ ଡାକିବାରୁ ମୁଁ ଗଲି। ମୁଁ କହିଲି, କ'ଣ କହୁଛ ଆଜ୍ଞା? ବୋଇଲାରୁ ସେ କହିଲେ ଯେ ଆଉ ନାଇଁ, ତମ ପିଲା କ'ଣ ହେଉଛି ଆସ ଦେଖିବ। ଏତିକି କହିବାରୁ ମୁଁ ଧାଇଁଲି ସ୍କୁଲକୁ। ଆଉ ଧାଇଁ ଧାଇଁ ଗଲା ପିରିୟଡ଼ରେ ଦେଖିଲା ବେଳକୁ ପିଲା ମୋର ମରିକିରି ପଡ଼ିଛି। ତାକୁ ଧରିକିରି ପ୍ରାଣ କାକୁତିରେ ଆସିଲି। ସେ ଲୋକଟା ଟିକେ ଝାଡ଼ ଫୁକ ଟିକେ ଜାଣୁଛି ତ, ତାକୁ ଟିକେ କହିଲି, କ'ଣ ପିଲାର ହାତ ଦେଖିଦିଅ, ଭଲ ଅଛି ନା କ'ଣ। ତାକୁ ଦେଖିଲେ ହେଲେ ମାନେ କିଛି ନାହିଁ। ଆଚ୍ଛା, କେଉଁ ମାନେ ସ୍କୁଲର କେଉଁ ଶିକ୍ଷକ ଆପଣଙ୍କ ଝିଅକୁ ବାଡ଼େଇଲେ, କାହିଁକି ବାଡ଼େଇଲେ ବୋଲି ଆପଣ? ସେ ପ୍ରତାପ ଶିକ୍ଷକ। ପ୍ରତାପ ମାଷ୍ଟର ବାଡ଼େଇଲେ। ହଁ। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ଆଉ କ'ଣ, ମୁଁ ତାର ନ୍ୟାୟ ପାଇବା ପାଇଁ ଚାହୁଁଛି। ଏ ଘଟଣା ଘଟିବା ପରେ ସ୍କୁଲ କର୍ତ୍ତୃପକ୍ଷ, ବିଓ ଅଫିସରୁ କେହି ଆସିଥିଲେ ଆପଣଙ୍କୁ, ଘରକୁ କିଏ ଆସିଥିଲେ? ବିଓ ଆସିଥିଲେ ସାର୍ କାଲି। କ'ଣ କହିଲେ ଆପଣ? ସିଏ କ'ଣ ତାକେ ପିଲାମାନେ କ'ଣ ପାଇଁ ଯାଉନାହାନ୍ତି, ସ୍କୁଲ କାହିଁକି ବନ୍ଦ ହେବ, କ'ଣ କିସ, ଏତିକି ଖାଲି ବୁଝିକି ତା ଗଲେ ସିନା। ଆଉ କୌଣସି କଥା ଏଇ ବିଷୟରେ ତାকে ଆଲୋଚନା କିଛି କଲେ ନାହିଁ। ଆଚ୍ଛା, ଆପଣଙ୍କୁ କିଛି ସାନ୍ତ୍ୱନା ଦେଇନାହାନ୍ତି? କିଛି ନାହିଁ, କିଛି ନାହିଁ। ସେ କହିଲା, ସେ ବିଓ ବୁଢ଼ୀ ଆସିଥିଲା, ସିଏ କହିଲା ଯେ ଆଉ ଏଟା ଏମିତି ତ ସମସ୍ତେ ମରିବେ, ସମସ୍ତଙ୍କୁ ଭଗବାନ ଏମିତି ନେବ। କିଏ କହିଲେ ଏ କଥା? ସେଟା ସେ ବିଓ କହିଲା, ମ୍ୟାଡ଼ାମ୍, ବିଓ ମ୍ୟାଡ଼ାମ୍ କହିଲା, ସମସ୍ତେ ଆମେ ଏମିତି ଆଗ ମରିବା, ସମସ୍ତଙ୍କୁ ଭଗବାନ ନେବେ। ଆଉ ବିଷୟରେ ଆଉ କ'ଣ ଆଉ ଆଲୋଚନା ଆଉ କ'ଣ ଅଛି ଯେ କ'ଣ କହିବେ? ଆପଣ ତାଙ୍କୁ କିଛି କହିଲେନି ଆଉ ଆମକୁ ନ୍ୟାୟ ଦିଆଯାଉ କାହିଁ? ନା, ଆମେ ତ କଥା ଆମର ତ ସେତିକିରେ ତ ବନ୍ଦ। ଆଉ ସେ କିଛି ଆମକୁ ପଚାରିବା ପାଇଁ ନାହିଁ। ପଚାରିଲେ ତ କ'ଣ କହିବୁ? ସମସ୍ତେ ଏମାନେ ହେଲେ ସବୁ ଆମ ଲୋକଟା ସବୁ ଥିଲେ, ଦଦା, ମାମୁଁ, ଭାଇ ସବୁ। ଏ ଘଟଣା ଘଟିବା ପରେ ପାର୍ତ୍ତିଗୁଡ଼ା ଗାଁର ଯେଉଁ ସବୁ ଛାତ୍ରଛାତ୍ରୀ ରହିଛନ୍ତି, ସବୁ ଛାତ୍ରଛାତ୍ରୀ କେହି ମଧ୍ୟ ସ୍କୁଲକୁ ଯାଉନାହାନ୍ତି। କାହିଁକି ଅଭିଭାବକମାନେ ସ୍କୁଲକୁ ପଠାଉନାହାନ୍ତି, ସେ ନେଇ ଆମେ ପଚାରିବା। ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, ଆପଣଙ୍କ ଗାଁର ପିଲାମାନେ ଆଉ ସ୍କୁଲକୁ ଯାଉନାହାନ୍ତି। ନା। ଶିକ୍ଷକମାନେ ଆସୁଛନ୍ତି ସ୍କୁଲକୁ? ଶିକ୍ଷକମାନେ ଆସୁଛନ୍ତି, ପିଲାମାନେ ଯାଉନାହାନ୍ତି। ଆଚ୍ଛା, କାହିଁକି ଆପଣଙ୍କୁ ପଠାଉନାହାନ୍ତି ନା କ'ଣ କାହିଁକି? ସେ ପିଲା ମରିଗଲା, କାଳେ ଆମର ପିଲା କ'ଣ ହବ ବୋଲି ଭୟ ପାଇ ପଠାଉନାହାନ୍ତି। ଆଚ୍ଛା, ଆଗାମୀ ଦିନରେ ପିଲା ସ୍କୁଲକୁ ଯିବେନି ନା କ'ଣ ଚାହୁଁଛନ୍ତି ଆପଣ? ସେଇଟା ବାପା ମାଆଙ୍କର ଇଚ୍ଛା ସାର୍। ନାଇଁ, ଆପଣ ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଏ ଘଟଣା ଘଟିବା ପରେ ଆପଣ କ'ଣ ଚାହୁଁଛନ୍ତି? ଆଉ ପିଲାମାନେ ଯିବା କଥା, ଭୟରେ ଯାଉନାହାନ୍ତି, ଆଉ କ'ଣ ଚାହିଁବି ମୁଁ? ଆପଣ ଶୁଣୁଥିଲେ, କାହିଁକି ନା ଏ ଘଟଣା ଘଟିବା ପରେ ବର୍ତ୍ତମାନ ଗାଁର କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ମଧ୍ୟ ଯାଉନାହାନ୍ତି। ଆଉ ଜଣେ ରହିଛନ୍ତି। ଆଜ୍ଞା, କ'ଣ ମାନେ କାହିଁକି ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି? ସାର୍, ସେଇଠି ଯେତେବେଳେ ପିଲାଟା ମାନେ ମୃତ୍ୟୁ ହେଇଗଲା, ସେ ଆସିଲା, ସେମାନେ ଯେତେବେଳେ ମାନେ ତାଙ୍କୁ ନେଇକି ଆସିଲା ହାରି, ହେଲେ ଏବେ 5 ଦିନ ହେଲାଣି ସ୍କୁଲ ବନ୍ଦ ଅଛି। ସେମାନେ ଭୟଭୀତ ହେଇକି ଯାଉନାହାନ୍ତି। ୟାର ନ୍ୟାୟ ପ୍ରତିକାର ହେଲା ପରେ ପିଲାମାନେ ଯେଉଁ ସ୍କୁଲ ଯେମିତି ଚାଲିଥିଲା, ସେ ଯିବେ ଆସିବେ,। ସ୍କୁଲ ଖୋଲା ରହିବ। ମାଷ୍ଟର ସେମାନେ ଏବେ ଖୋଲୁଛନ୍ତି, ପିଲାମାନେ ଭୟ ଭିତରେ କେହି ଯାଉନାହାନ୍ତି। ଆଜିକୁ 5 ଦିନ ହେଲାଣି। କେମିତି କ'ଣ ୟାର ସମସ୍ୟାର ସମାଧାନ କେମିତି କ'ଣ ହେବ? ସମାଧାନ ଏଇଟା ଆମର ଯାହା ଯେଉଁ ଆମ ଆଜ୍ଞାମାନେ ରହିଛନ୍ତି ସରକାରୀ, ସେମାନେ ବୁଝିବେ କ'ଣ, ପ୍ରଶାସନ ମାନେ। ଆମେ କ'ଣ ଆଉ ସେଇଟାର ନ୍ୟାୟ ଦେଇପାରୁ? ଆଜ୍ଞା ଯେଉଁମାନେ ଅଛନ୍ତି, ସେମାନେ ସ୍କୁଲର ଯେଉଁ ବଡ଼ ଅଫିସର ମାନେ, ସେମାନେ ଏଇଟା କ'ଣ ପ୍ରତିକାର କଲେ ପିଲାମାନେ ଉପକୃତ ହେବେ, ସ୍କୁଲ ଯିବେ। ଏଇଟାର ପ୍ରତିକାର ନ ମିଳିଲା ପର୍ଯ୍ୟନ୍ତ ପିଲାମାନେ କେହି ଯିବେନି ସ୍କୁଲ। ଏଇଟା ଗାଁର ନିଷ୍ପତ୍ତି। ଏଇଟା ଗାଁର ନିଷ୍ପତ୍ତି। ଆପଣ ଶୁଣୁଥିଲେ ଯେ ଗାଁ ଗ୍ରାମବାସୀଙ୍କର ନିଷ୍ପତ୍ତି ଯେ ଯେଉଁ ଛାତ୍ରୀଙ୍କର ମୃତ୍ୟୁ ଘଟିଛି, ଅନିତା ନାୟକଙ୍କ ଯେଉଁ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ଯେଉଁ ଘଟଣା ଘଟିଛି, ତାଙ୍କୁ ଯଦି ପରିବାର ପ୍ରତି ନ୍ୟାୟ ନ ମିଳିଲେ ଅନ୍ୟ ଛାତ୍ରଛାତ୍ରୀ ସ୍କୁଲ ଯିବେ ନାହିଁ ବୋଲି ଅଭିଭାବକମାନେ କହୁଛନ୍ତି। ଆପଣ ମଧ୍ୟ ସେଇ କଥା ଚାହୁଁଛନ୍ତି? ଆଜ୍ଞା, ମୁଁ ହେଲେ ସେଇଟା ଆମର ଗାଁର ସବୁ ପିଲା, ଆମର ଗୋଟେ ଏଡ଼େ ବଡ଼ ପିଲା ଆମର ମରିଯିବାରୁ ଆମକୁ ବେଶୀ ଦୁଃଖ ବାଧା ଲାଗୁଛି। ଏଇ ଦାହିତ ଦେଲା ଯାଏଁ ଆମ ପିଲାମାନେ ସ୍କୁଲକୁ ଯିବେ ନାହିଁ। ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଯେ ଯେଉଁ ପର୍ଯ୍ୟନ୍ତ ମୃତ ଛାତ୍ରୀଙ୍କ ପରିବାରଙ୍କୁ ନ୍ୟାୟ ନ ମିଳିଛି, ସେହି ପର୍ଯ୍ୟନ୍ତ ଗାଁର ଅନ୍ୟ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଏହା ମଧ୍ୟରେ ଆମେ ସମ୍ପୃକ୍ତ ସ୍କୁଲକୁ ଯାଇଥିଲୁ ଏବଂ ସ୍କୁଲରେ ଶିକ୍ଷକ ନଥିଲେ ଏବଂ ସ୍କୁଲରେ ତାଲା ଝୁଲୁଥିଲା ଏବଂ ଛାତ୍ରଛାତ୍ରୀ ସ୍କୁଲକୁ ଯାଉନଥିବା ଯୋଗୁଁ ଶିକ୍ଷକ ମଧ୍ୟ ଯାଉନାହାନ୍ତି। ଏଭଳି ଅଭାବନୀୟ ଘଟଣା ବର୍ତ୍ତମାନ ଆସିବା ପରେ ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପା ମା ନିଜ ଝିଅଙ୍କୁ ଝୁରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁଭଳି ବିଭାଗ ତରଫରୁ ଯେଉଁଭଳି ଗୋଟେ ପଦକ୍ଷେପ ନିଆଯିବା କଥା, ତା ଏପର୍ଯ୍ୟନ୍ତ ହୋଇନାହିଁ। ସେଥିପାଇଁ ଗାଁ ଲୋକେ କ୍ଷୁବ୍ଧ ଅଛନ୍ତି। ଏଣୁ ପାର୍ତ୍ତିଗୁଡ଼ାରେ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ଅଭିଯୋଗ ଆସି ତା'ର କୌଣସି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନ୍ୟ ଛାତ୍ରଛାତ୍ରୀ ସ୍କୁଲ ଯିବେ ନାହିଁ ବୋଲି ରୋକଠୋକ ଗ୍ରାମବାସୀମାନେ କହିଛନ୍ତି। ଦେଖିବାର କଥା ରାଇକିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି, ଏ ସମସ୍ୟାର ସମାଧାନ କେବେ ହେଉଛି, ତାକୁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବଡ଼ ବାରବା ପଞ୍ଚାୟତର ପାର୍ତ୍ତିଗୁଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।